Hello friends, welcome to Learning with Preeti. ମୁଁ ପ୍ରୀତି, ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆମେ ଓ ଟ୍ରିପଲ୍ ଏସ୍ ସି ପାଇଁ ସିରିଜ୍ କରୁଛେ। ଆମ ଆପଣମାନଙ୍କୁ ମୁଁ ମୋକ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛି, ତା ସାଙ୍ଗରେ ଆମେ ଏସେ ବି କିଛି ଡିସ୍କସନ୍ କରିବା ବୋଲି କହିଥିଲି। ଇମ୍ପୋର୍ଟାଣ୍ଟ ଟପିକ୍ ତ ମୁଁ ଆପଣଙ୍କୁ ଦେଇଥିଲି। ଯେଉଁମାନଙ୍କ ପାଖରେ ଅଛି ତ ସେମାନଙ୍କ ପାଇଁ ବହୁତ ଭଲ କଥା, ପ୍ରାକ୍ଟିସ୍ କରିନିଅନ୍ତୁ ଯେଉଁ ଟପିକ୍ ଗୁଡ଼ା ମୁଁ ଦେଇଥିଲି। ତା ଛଡ଼ା ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ରଚନା ଏଥିରେ ଭିଡ଼ିଓ ମାଧ୍ୟମରେ ନେଇକି ଆସୁଛି। ତା ସାଙ୍ଗରେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଚ୍ୟାନେଲରେ ବି ସେୟାର କରିଦେଉଛି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ, ତଳେ ଡେସ୍କ୍ରିପସନ୍ରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରୁ ବି ଜଏନ୍ କରିନେବେ। କରିନେଲେ ସେଠି ଆପଣଙ୍କୁ PDF ମିଳିଯିବ। ଏହାର PDF ମିଳିଗଲା ପରେ ଆପଣ ସେଥିରୁ ବି ପଢ଼ିପାରିବେ, କାହିଁକିନା ସମସ୍ତଙ୍କ ପାଖରେ ବୁକ୍ ଆଭେଲେବୁଲ୍ ନଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଜିନିଷଟି କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମନେ ରଖନ୍ତୁ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ନାଁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଯେଉଁ ରଚନା ମୁଁ ନେଇକି ଆସିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏ ଟପିକ୍ର ନାଁ ହେଉଛି ଓଡ଼ିଶାର ପ୍ରାକୃତିକ ସମ୍ପଦ। ଆଗେ ଦେଖିବା, ଓଡ଼ିଶାର ପ୍ରାକୃତିକ ସମ୍ପଦ ରଚନା ଆସିଲେ ଆପଣଙ୍କୁ କ'ଣ କ'ଣ ତା ଦେହରେ ଲେଖିବାର ଅଛି ପଏଣ୍ଟ। ଆଗେ ଷ୍ଟାର୍ଟିଂ ତ ସମସ୍ତଙ୍କୁ ଜଣା ଅଛି, ଉପକ୍ରମ, ତାପରେ ଜୈବ ଓ ଅଜୈବ ସମ୍ପଦ, ଭୂ ସମ୍ପଦ, ଜଳ ସମ୍ପଦ। ପ୍ରାକୃତିକ ସମ୍ପଦ କହିଲେ କେଉଁ ଗୁଡ଼ାକ ବୁଝାଏ? ଜୈବ ଅଜୈବ ସମ୍ପଦ, ଭୂ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦ, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ, ଅରଣ୍ୟ ସମ୍ପଦ, କୃଷି ଓ ଶିଳ୍ପ କ୍ଷେତ୍ରରେ ପ୍ରାକୃତିକ ସମ୍ପଦର ଉପଯୋଗ, ତାପରେ ଉପସଂହାର। ଏ ସବୁ ସମ୍ପଦ ବିଷୟରେ ଯଦି ଆମେ ଟିକେ ଟିକେ ଲେଖି ନେବା ତ ଆମର ରଚନା ହେଇଯିବ। ତ ଖାଲି ଗୋଟେ ଆଇଡ଼ିଆ ଦରକାର। ସେଥିପାଇଁ ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ା କହିଦେଉଛି। ଏବେ ବି ମୁଁ ଆପଣଙ୍କୁ ରଚନାଟା ଦେଖେଇ ଦେଉଛି ଆଉ PDF ବି ସେୟାର କରିଦେବି। ଆଉ କିଛି ବି ନିଜ ଲାଙ୍ଗୁଏଜରୁ ଆପଣ ବି ଲେଖିଦେବେ। ଆଉ କିଛି ଅଲଗା ବହି ମିଳୁଛି ତ ବି ଭଲ କଥା। ଏଗୁଡ଼ାକ ଉପରେ ଆହୁରି ଟିକେ ସଂଗ୍ରହ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଏବେ ତ କରୋନା ପାଇଁ ଆପଣଙ୍କ ପାଖରେ ଟାଇମ୍ ବି ବହୁତ ରହିଛି, ତ ପ୍ରାକ୍ଟିସ୍ କରିନିଅନ୍ତୁ। ପ୍ରାକ୍ଟିସ୍ କରିନେଲେ ଆପଣଙ୍କର ଏକ୍ଜାମ୍ ବି ଟିକେ ଡେରି ଆହୁରି ଘୁଞ୍ଚିବାର ଚାନ୍ସେସ୍ ରହୁଛି। ଯେତେ ପ୍ରାକ୍ଟିସ୍ କରିବେ ସେଇଟା ଭଲ କଥା ହେଇଯିବ ଆପଣଙ୍କର ସ୍କିଲ୍ ଟେଷ୍ଟରେ। ଚାଲନ୍ତୁ ଦେଖିବା। ଆବାହମାନ କାଳରୁ ମଣିଷ ସ୍ୱୀୟ ଜୀବନ ଧାରଣ ନିମନ୍ତେ ପ୍ରକୃତି ଉପରେ ହିଁ ନିର୍ଭରଶୀଳ ହୋଇ ଆସିଛି। ବାସ୍ତବିକ ସେ ପ୍ରକୃତିର ଦାସ। ତାର ସାମଗ୍ରିକ କାର୍ଯ୍ୟକଳାପ ପ୍ରକୃତି ଦ୍ୱାରା ହିଁ ନିୟନ୍ତ୍ରିତ। ତା ଶରୀରରେ ଜୀବନ ନାଟିକାର ସ୍ପନ୍ଦନ ପ୍ରକୃତିର ଚରମ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ପ୍ରସାରୀ ଶ୍ୟାମଳ ଶସ୍ୟକ୍ଷେତ୍ର, ପୂର୍ଣ୍ଣତୟା ଚିର ପ୍ରବାହିତା ନଦ ନଦୀର ବାରିଧାରା, ଉତ୍ତଳ ତରଙ୍ଗମାଳାରେ ଫେନାୟିତ ମହାସାଗରର ଅତଳ ଗର୍ଭରେ ଗଚ୍ଛିତ ମଣିମୁକ୍ତାର ସମ୍ଭାର, ସବୁଜ ବନାନୀ ମଧ୍ୟରେ ସ୍ୱଚ୍ଛନ୍ଦ ବର୍ଦ୍ଧିତ ବୃକ୍ଷରାଜି ଆଜି ପ୍ରତ୍ୟେକ ମାନବ ଜାତି ନିମନ୍ତେ ପ୍ରକୃତିର ଏକ ଅବଦାନ। ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ହିଁ ମଣିଷ ଜୀବନ ଧାରଣର ମାନକୁ ପୁଷ୍ପଳ ଓ ସୌଷ୍ଠବ କରିଥାଏ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଓଡ଼ିଶା କଥା ବିଚାର କଲେ ଆହ୍ଲାଦିତ ହେବାକୁ ହୁଏ। ଯୁଗେ ଯୁଗେ ଓଡ଼ିଶା ବିଭିନ୍ନ ପ୍ରାକୃତିକ ସମ୍ପଦର ଅଧିକାରିଣୀ ହୋଇପାରିଛି। ମୃତ୍ତିକା, ଜଳ, ଖଣିଜ ପଦାର୍ଥ, ଅରଣ୍ୟ, ପଶୁପକ୍ଷୀ, ମତ୍ସ୍ୟ ଆଦି ସମସ୍ତ ପ୍ରକାର ପ୍ରାକୃତିକ ସମ୍ବଳର ପ୍ରାଚୁର୍ଯ୍ୟ ମଧ୍ୟରେ ଓଡ଼ିଶା ଗୌରବାନ୍ୱିତ। ଯେଉଁ ସବୁ ପ୍ରାକୃତିକ ସମ୍ପଦ ସଜୀବ ଶ୍ରେଣୀର ଅନ୍ତର୍ଗତ, ସେଗୁଡ଼ିକ ଜୈବ ସମ୍ପଦ। ଅରଣ୍ୟ, ବନ୍ୟଜନ୍ତୁ, ପଶୁପକ୍ଷୀ ଓ ମତ୍ସ୍ୟ ଆଦି ଜୈବ ସମ୍ପଦ ଶ୍ରେଣୀର। ଅନ୍ୟ ପକ୍ଷରେ ଯେଉଁ ସବୁ ପ୍ରାକୃତିକ ସମ୍ପଦ ନିର୍ଜୀବ ଶ୍ରେଣୀରେ ଗଢ଼ା, ଏସବୁ ଅଜୈବ ସମ୍ପଦ କୁହାଯାଏ। ଭୂମି ହଉ, ମୃତ୍ତିକା, ଜଳ, ଖଣିଜ ପଦାର୍ଥ ଆଦି ସମସ୍ତ ପ୍ରାକୃତିକ ସମ୍ପଦ ଅଜୈବ ସମ୍ପଦର ଅନ୍ତର୍ଗତ। ଓଡ଼ିଶା ଉଭୟ ଜୈବ ଓ ଅଜୈବିକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଆୟତନ ଦୃଷ୍ଟିରୁ ଓଡ଼ିଶା ଏକ ବୃହତ୍ ରାଜ୍ୟ ରୂପେ ବିବେଚିତ ନ ହେଲେ ମଧ୍ୟ ଏହାର ଭୂ ସମ୍ପଦ ବ୍ୟାପକ। ଓଡ଼ିଶାର ସମୁଦାୟ ଭୂମିର ଅର୍ଦ୍ଧେକ ଅଂଶ କୃଷିକାର୍ଯ୍ୟ ନିମନ୍ତେ ବ୍ୟବହୃତ। ଅବଶିଷ୍ଟ ଅର୍ଦ୍ଧେକ ଅରଣ୍ୟ, ଚାରଣଭୂମି, ରାସ୍ତାଘାଟ ନିର୍ମାଣ, ଜନବସତି ନିମନ୍ତେ ଉଦ୍ଦିଷ୍ଟ। ମୃତ୍ତିକା ଭୂ ସମ୍ପଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଓଡ଼ିଶାରେ 6 ପ୍ରକାର ମୃତ୍ତିକା ଦେଖାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳର ମୃତ୍ତିକା ଅପେକ୍ଷାକୃତ ଉର୍ବର। ପାର୍ବତ୍ୟ ଓ ମାଳଭୂମି ଅଞ୍ଚଳର ମୃତ୍ତିକା ସାମାନ୍ୟ ଲାଲ ଓ ଏହାର ଉତ୍ପାଦିତା ତୁଳନାତ୍ମକ ଭାବରେ କମ୍। କେତେକ ଅଞ୍ଚଳରେ ଦେଖାଯାଉଥିବା କୃଷ୍ଣକାର୍ପସ ମୃତ୍ତିକା ଅଧିକ କୃଷି ଉପଯୋଗୀ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳର ଅଭାବରେ ଯେପରି ଜୀବନ ଧାରଣ ଅସମ୍ଭବ, ଠିକ୍ ସେହିପରି ବହୁବୃଷ୍ଟି ଓ ବନ୍ୟା ବିତ୍ପାତ ଫଳରେ ବହୁ ଜୀବନ ହାନି ଘଟିଥାଏ। ଓଡ଼ିଶାରେ ପ୍ରବାହିତ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଆଦି ନଦୀ ସମୂହରେ ପ୍ରବାହିତ ଜଳରାଶି କୃଷି ଓ ଶିଳ୍ପ ନିମନ୍ତେ ପ୍ରଚୁର ଜଳ ପ୍ରଦାନ କରିଥାନ୍ତି। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ଏହା ପରୋକ୍ଷ ଭାବରେ ଓଡ଼ିଶାର ଜନଜୀବନକୁ ସହାୟତା ପ୍ରଦାନ କରିଥାଏ। ଏହା ବ୍ୟତୀତ ଚିଲିକା, ଅଂଶୁପା ଆଦି କେତେକ ହ୍ରଦ ଓ ଗାଁ ଗଣ୍ଡାରେ ଥିବା ଅନେକ ବଡ଼ ବଡ଼ ପୁଷ୍କରିଣୀ ଓଡ଼ିଶାର ଜଳ ସମ୍ପଦର ଏକ ଉତ୍ସ। ବର୍ଷା ଋତୁ ଭିନ୍ନ ଅନ୍ୟ ଋତୁରେ ଜଳକଷ୍ଟ ଦୂର କରିବା ନିମନ୍ତେ ବିଭିନ୍ନ ନଦୀରେ ଡ୍ୟାମ୍, ବ୍ୟାରେଜ୍, ଆନିକଟମାନ ନିର୍ମାଣ କରାଯାଇ ବଡ଼ ବଡ଼ ଜଳଭଣ୍ଡାରମାନ ସୃଷ୍ଟି କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟର ଅନେକ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲାଗି ରହେ। ଭୂତଳ ଜଳ ଅଧିକ ବିକଶିତ ହେଲେ ଜଳାଭାବ ସମସ୍ୟା ଦୂର ହେବା ଆଶା କରାଯାଏ। ଓଡ଼ିଶାରେ ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଗଚ୍ଛିତ ରହିଛି। ସେଥିମଧ୍ୟରୁ ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍, ନିକେଲ, କୋଇଲା, ଚୂନପଥର ଅନ୍ୟତମ। ସ୍ୱାଧୀନତା ପରବର୍ତ୍ତୀ କାଳରେ ବିଭିନ୍ନ ଖଣିଜ ପଦାର୍ଥର ସୁଲଭତାକୁ ଭିତ୍ତି କରି ଓଡ଼ିଶାରେ ବଡ଼ ବଡ଼ କଳକାରଖାନା ସ୍ଥାପିତ ହେବା ଫଳରେ ଏହି ରାଜ୍ୟ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କରିପାରିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ଲୁହାପଥର ପାଇଁ, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର, କୋରାପୁଟ ଜିଲ୍ଲା ମାଙ୍ଗାନିଜ୍ ପାଇଁ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା କ୍ରୋମାଇଟ୍ ପାଇଁ, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଜିଲ୍ଲା ବକ୍ସାଇଟ୍ ପାଇଁ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା ଚୂନପଥର ପାଇଁ ତଥା ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲା କୋଇଲା ପାଇଁ ପ୍ରସିଦ୍ଧ। ଓଡ଼ିଶାର ଗ୍ରାମାଞ୍ଚଳରେ ଗୋ, ମହିଷ ଆଦି ପଶୁ ସମ୍ପଦ ରହିଛି। ଅଧିକାଂଶ ଗ୍ରାମବାସୀ ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଆଦି ପଶୁପାଳନ କରନ୍ତି। ବଳଦ ଓ ପୋଡ଼ ନିମନ୍ତେ ଗୋପାଳନ କରାଯାଏ। ତଥାପି ଚାରଣ ଭୂମିର ଅଭାବ, ସେମାନଙ୍କୁ ପାରମ୍ପରିକ ଖାଦ୍ୟ ପ୍ରଦାନ କରାଯିବା ଯୋଗୁଁ ଓଡ଼ିଶାର ଗାଈଗୁଡ଼ିକ ଅଧିକ ଦୁଧିଆଳି ନୁହନ୍ତି। ଅବଶ୍ୟ ଆଜିକାଲି ପଶୁପାଳନ ବିଭାଗର ସହାୟତାରେ ଗ୍ରାମାଞ୍ଚଳରେ ବହୁ ଲୋକ ଉନ୍ନତ ଧରଣର ଦୁଧିଆଳି ଗାଈ ପାଳନ କରି ଅଧିକ ଲାଭବାନ ବି ହୋଇପାରୁଛନ୍ତି। ଓଡ଼ିଶା ଭାରତବର୍ଷର ପୂର୍ବ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ। ଏଣୁ ଏହି ରାଜ୍ୟର ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ପ୍ରଚୁର ଲୁଣି ମାଛ ଧରାଯାଏ। ଓଡ଼ିଶାର ପାରାଦୀପ, ଚାନ୍ଦବାଲି, ଗୋପାଳପୁର, ଅସ୍ତରଙ୍ଗ, ଧାମରାଠାରେ ମାଛ ଧରା ବନ୍ଦରମାନ ରହିଛି। ଏଗୁଡ଼ିକ ଚିଲିକା ହ୍ରଦରେ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ବି ଚାଷ କରାଯାଏ। ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ପଠାଯାଇ ପ୍ରଚୁର ବୈଦେଶିକ ଅର୍ଥ ବି ଅର୍ଜନ କରାଯାଇଥାଏ। ଏସବୁ ବ୍ୟତୀତ ଗ୍ରାମାଞ୍ଚଳରେ ଥିବା ବଡ଼ ବଡ଼ ପୁଷ୍କରିଣୀ, ନଦୀ, ନାଳ, ଜଳଭଣ୍ଡାରମାନଙ୍କରୁ ପ୍ରଚୁର ମାଛ ଧରାଯାଏ। ଓଡ଼ିଶାର ମୁଖ୍ୟତଃ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦୃଷ୍ଟିଗୋଚର ହୁଏ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜଙ୍ଗଲ ରହିଥିଲେ ମଧ୍ୟ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଫୁଲବାଣୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବହୁଳ ଭାବରେ ଅରଣ୍ୟ ରହିଛି। ଏହିସବୁ ଅରଣ୍ୟମାନଙ୍କରୁ ଶାଳ, ଶାଗୁଆନ, ଅସନ, କୁସୁମ, ବାନ୍ଧଣ, ଶିଶୁ ଆଦି ନାନା ଜାତିର ମୂଲ୍ୟବାନ କାଠ ମିଳେ। ଏହାଛଡ଼ା ଏହିସବୁ ଜଙ୍ଗଲରୁ ମିଳୁଥିବା ବାଉଁଶ, ବେତ ଓ ସବାଇ ଘାସ କାଗଜ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। କେନ୍ଦୁପତ୍ର ଓଡ଼ିଶାର ଏକ ମୂଲ୍ୟବାନ ଖଣିଜଜାତ ଦ୍ରବ୍ୟ, ଅରଣ୍ୟଜାତ ଦ୍ରବ୍ୟ ସରି। ଓଡ଼ିଶାର ପ୍ରାକୃତିକ ସମ୍ପଦ ବିନା କୃଷି ଶିଳ୍ପର ସମ୍ପ୍ରସାରଣ କଳ୍ପନାତୀତ। ଉର୍ବର ମୃତ୍ତିକା ଓ ଆବଶ୍ୟକ ପରିମାଣର ଜଳ ବିନା କୃଷି ଉତ୍ପାଦନ ବୃଦ୍ଧି କରିବା ଏକ ଅସମ୍ଭବ ବ୍ୟାପାର। ଠିକ୍ ସେହିଭଳି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଓ ଜଙ୍ଗଲଜାତ ଦ୍ରବ୍ୟ ହିଁ ଶିଳ୍ପ ବିକାଶରେ ସହାୟକ ହୋଇଥାଏ। ଯେଉଁ ଅଞ୍ଚଳରେ ଯେତେ ବେଶୀ ପରିମାଣରେ ପ୍ରାକୃତିକ ସମ୍ପଦ ରହିଛି, ସେ ଅଞ୍ଚଳ କୃଷି ଓ ଶିଳ୍ପ କ୍ଷେତ୍ରରେ ସେତେ ଅଗ୍ରଗାମୀ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ରହିଥିଲେ ମଧ୍ୟ କୃଷି ଓ ଶିଳ୍ପ କ୍ଷେତ୍ରରେ ସେତେ ଅଗ୍ରସର ହୋଇପାରିନି, କାରଣ ଏହି ରାଜ୍ୟରେ ବହୁ ଗଚ୍ଛିତ ସମ୍ବଳ ଏପର୍ଯ୍ୟନ୍ତ ବିକଶିତ ହୋଇପାରିନି। ଦ୍ୱିତୀୟତଃ, ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ, ରକ୍ଷଣାବେକ୍ଷଣ ମଧ୍ୟ ସେତେଟା ଉନ୍ନତ ନୁହେଁ। ଅବଶ୍ୟ ଆଜିକାଲି ଏ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି। ଆଶା କରାଯାଏ ଖୁବ୍ ନିକଟରେ ଓଡ଼ିଶା କୃଷି ଶିଳ୍ପ କ୍ଷେତ୍ରରେ ଦ୍ରୁତ ଉନ୍ନତି କରିପାରିବ। ବାସ୍, ଆପଣଙ୍କ ସାଙ୍ଗରେ ମୁଁ ଏଇ ରଚନାଟି ସେୟାର କଲି। ବହୁତ ଇମ୍ପୋର୍ଟାଣ୍ଟ ରଚନାଟେ। ଆପଣମାନଙ୍କୁ ମୁଁ PDF ବି ସେୟାର କରିଦେବି। ଡିସ୍କ୍ରିପ୍ସନ୍ରେ ଥିବା ଗ୍ରୁପ୍ ଲିଙ୍କରୁ ଆପଣ ଜଏନ୍ କରିପାରିବେ। ସେଠି ମୁଁ ଆପଣଙ୍କୁ PDF provide କରିଦେବି। ଭିଡ଼ିଓଟାକୁ ବି ପୁରା ଦେଖିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ। ଜୟ ଜଗନ୍ନାଥ, thank you.